ନମସ୍କାର ମୋର ଅଭିଭାବକମାନଙ୍କୁ ଏବଂ ମୋର ଛାତ୍ରଛାତ୍ରୀମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ଆମେ ଦଶମ ଶ୍ରେଣୀର ସଂସ୍କୃତ ଗ୍ରାମାର ପଢ଼ିବା। ଆଜି ଆମେ ପଢ଼ିବା ସମାସର ଆଉ ଗୋଟିଏ ଭାଗ, ଯେଉଁକି କର୍ମଧାରୟ ସମାସ। ଠିକ୍ ଅଛି। କର୍ମଧାରୟ ସମାସର ଆମର କାହାକୁ କହିବା ନା, ଯେ ବିଶେଷ୍ୟ ଓ ବିଶେଷଣ ପଦର ସମାସକୁ। ମାନେ କ'ଣ? ସେଠି କ'ଣ ଦେଲା? ବିଶେଷ୍ୟ ଓ ବିଶେଷଣ ପଦର ସମାସକୁ କର୍ମଧାରୟ ସମାସ କୁହାଯାଏ। ଦୁଇଟି ବିଶେଷ୍ୟ ପଦ ଜଣକୁ ବୁଝାଉଥିବା ବା ଜଣଙ୍କର ଦୁଇଟି ବିଶେଷ୍ୟ ଥିଲେ ବା କୌଣସି ବିଶେଷ୍ୟ ପଦର ବିଶେଷଣ ସହିତ ସମାସ ଥିଲେ, ତାହାକୁ ଆମେ କର୍ମଧାରୟ ସମାସ କୁହାଯାଏ। କର୍ମ କେମିତି? ଦେଖ, ବିଶେଷ୍ୟ ବିଶେଷଣ ପଦ। ବିଶେଷ୍ୟ ଆମେ କାହାକୁ କହିବା? ଯେଉଁଟାକି ଆମେ ନାମକୁ ବୁଝାଉଥିବ, ଜାତିକୁ ବୁଝାଉଥିବ, ଗୁଣକୁ ବୁଝାଉଥିବ, ବସ୍ତୁକୁ ବୁଝାଉଥିବ, ନା ନାଇଁ? ଏବଂ ଆମର କ୍ରିୟାକୁ ବୁଝାଉଥିବ, ତାକୁ ଆମେ ବିଶେଷ୍ୟ କହିବା। ଠିକ୍ ଅଛି। ତ ବିଶେଷ୍ୟ ବିଶେଷଣ କାହାକୁ କୁହାଯାଏ? ଯେଉଁଟାକି ଆମର ଯିଏ ବିଶେଷକୁ ବିଶେଷିତ କରେ, ତାକୁ ଆମେ ବିଶେଷଣ ବୋଲି କହୁଛନ୍ତି। ତ ଏଇଟା କ'ଣ ହେଉଛି ନା, ଯେ ବିଶେଷ୍ୟ ବିଶେଷଣ ପଦର ସମାସକୁ, ମାନେ ମିଶିକି ଯେଉଁଟା ଥାଏ, ବିଶେଷ୍ୟ ଏବଂ ବିଶେଷଣ ପଦ ଯେଉଁଟା ମିଶିକି ଥାଏ, ତାକୁ ଆମେ କର୍ମଧାରୟ ସମାସ କୁହାଯିବ। ଦେଖ, ଏବେ ଆମେ ଯେମିତି ଆମେ ସନ୍ଧି କରନ୍ତି, ଠିକ୍ ଅଛି, ତ ସନ୍ଧି କଲେ କ'ଣ କରନ୍ତି କି ଅକୁ ଆ ମିଶିଲେ ଆ ହୁଏ, ଅକୁ ଅ ମିଶିଲେ ମଧ୍ୟ ଆ ହୁଏ, ଆକୁ ଆ ମିଶିଲେ ମଧ୍ୟ ଆ ହୁଏ, ଅ ଆ ସରି ଆ ଆଉ ଅ ମିଶିଲେ ମଧ୍ୟ ଆମର ଆ ହୋଇଥାଏ, ନା ନାଇଁ? ସେମିତି ଆମର ବିଶେଷଣ ବିଶେଷ୍ୟ ବିଶେଷଣ ମିଶିଲେ ମଧ୍ୟ କର୍ମଧାରୟ ସମାସ ହୋଇଥାଏ ଏବଂ ଆମର ବିଶେଷ୍ୟ ବିଶେଷ୍ୟ ମିଶିଲେ ମଧ୍ୟ କର୍ମଧାରୟ ସମାସ ହୋଇଥାଏ, ବିଶେଷଣ ବିଶେଷଣ ମିଶିଲେ ମଧ୍ୟ କର୍ମଧାରୟ ସମାସ ହେଇଥାଏ। ତାକୁ ଆମେ ଖାଲି ଆମେ କ'ଣ କରିବା? ତାକୁ ସୂତ୍ର, ଆମେ ଯେମିତି ଆମେ ଗଣିତରେ ସୂତ୍ର ପଢ଼ନ୍ତି, ନା ନାଇଁ? ପରିମିତିରେ ଦେଖିଥିବ, ଯେମିତି ଆମେ ସୂତ୍ର ପଢ଼ନ୍ତି, ଆୟତକ୍ଷେତ୍ର କ୍ଷେତ୍ରଫଳ, କିମ୍ବା ଆମେ ଯେକୌଣସି ସୂତ୍ର ନ ପଢ଼ିଲେ ଆମେ କୌଣସି କାର୍ଯ୍ୟ କରିପାରନ୍ତିନି, ସେମିତି ଆମର ସମାସରେ ମଧ୍ୟ ସୂତ୍ର ନ ଜାଣିଲେ ଆମେ କୌଣସି ତା'ର ସମାସର ନାମ ମଧ୍ୟ ଜାଣିପାରିବାନି। ଜାଣିପାରିବା ଯେମିତି ଆମର ଏବେ ଯେମିତି ଅବ୍ୟୟୀଭାବ ଥିଲା, ତ କ'ଣ ନା ବିଶେଷ୍ୟ ପୂର୍ବପଦ କ'ଣ ଲାଗୁଛି ପଢ଼ିଥିଲେ। ସେମିତି କର୍ମଧାରୟ ସମାସର ମଧ୍ୟ ଯେଉଁଟା ବିଶେଷ୍ୟ ଓ ବିଶେଷଣ ପଦର ଯେଉଁ ସମାସକୁ ମିଶିଲେ ଯେଉଁଟା ଆମର ସମାସ ଗଠିତ ହୁଏ, ତାକୁ ଆମେ କର୍ମଧାରୟ ସମାସ କହିବା। ଏବଂ ସେ ଦୁଇଟି ବିଶେଷ୍ୟ ପଦ ଜଣକୁ ବୁଝାଉଥିଲେ ମଧ୍ୟ କ'ଣ, ଯେମିତି ଦେଖ, ଦୁଇଟି ବିଶେଷ୍ୟ ପଦ ମଧ୍ୟ ବୁଝାଉଥିଲେ ମଧ୍ୟ ସମାସ କହିବା, ଦୁଇଟି ବିଶେଷଣ ପଦ ମିଶିଲେ ମଧ୍ୟ ବିଶେଷଣ କହିବା, ଦୁଇଟି କ'ଣ କୌଣସି ବିଶେଷ୍ୟ ବିଶେଷ୍ୟ ପଦ ବିଶେଷଣ ସହିତ ମିଶିଲେ ମଧ୍ୟ ଆମେ କର୍ମଧାରୟ ସମାସ କହିବା। କେମିତି ଦେଖ, ଏଠି ପ୍ରଥମେ ଆମକୁ କ'ଣ ଏକରେ କ'ଣ ଦେଲା ନା, ବିଶେଷ୍ୟ ଆଉ ବିଶେଷ୍ୟର କର୍ମଧାରୟ, ମାନେ ଦୁଇଟି ଯାକ ଆମର ବିଶେଷ ହେବାକୁ ପଡ଼ିଥିବ, ହେବାକୁ ପଡ଼ିବ। ଦେଖ ଦେଖ, ଏଠି କ'ଣ ଦେଲା ନା, ବିଶେଷ୍ୟ ଓ ବିଶେଷ୍ୟର କର୍ମଧାରୟ କେମିତି? ପାଚକ ପୂଜକ ଗୋବିନ୍ଦ ମନ୍ଦିର ସତେ। ମାନେ କ'ଣ? ଗୋବିନ୍ଦ ହେଉଛି ଗୋଟେ କ'ଣ? ଗୋଟେ ନାମବାଚକ, ନାମବାଚକ ବିଶେଷ୍ୟ। ତା ପୂର୍ବ ପଦରେ କ'ଣ ଅଛି ନା, ପାଚକ ଅଛି, ପୂଜକ ଅଛି, ନା ନାଇଁ? ତ ପାଚକ ପୂଜକ ମଧ୍ୟ, ପାଚକ ଗୋଟିଏ ବିଶେଷ୍ୟ, ପୂଜକ ମଧ୍ୟ ଗୋଟିଏ ବିଶେଷ୍ୟ। ଏ ଦୁଇଟି ଯାକ ଆମର କ'ଣ? ବିଶେଷ୍ୟ। ତ ଏ ବିଶେଷ୍ୟ, ସେମିତି ଗୋବିନ୍ଦ ଏ ମଧ୍ୟ ଗୋଟେ ବିଶେଷ୍ୟ। ତ ଏଇଟା କ'ଣ ହେଲା? କର୍ମଧାରୟ ସମାସ, କର୍ମଧାରୟ ସମାସ। ତ ଆମେ ଏଇଠି ବୁଝିବା କି ପାଚକ ଏବଂ ପୂଜକ କିଏ? ଜଣେ। କାହିଁକିନା ସେ କ'ଣ କହୁଛି? ପାଚକ ପୂଜକ ଗୋବିନ୍ଦ ମନ୍ଦିର ସତେ। ଗୋବିନ୍ଦ କ'ଣ? ଗୋବିନ୍ଦ ଜଣେ ଗୋଟେ ବ୍ୟକ୍ତି, ଯିଏକି ପାଚକ ମଧ୍ୟ କରିପାରେ, ପୂଜକ ମଧ୍ୟ କରିପାରେ। ପୂଜକ ବୋଲେ କ'ଣ? ପୂଜା କରିବା। ପାଚକ ବୋଲେ କ'ଣ? ରୋଷେଇ କରିବା। ଠିକ୍ ଅଛି। ପାଚକ ମାନେ ଆମେ ଯିଏ ପୁରୁଷ ଅର୍ଥରେ ଆମେ ପାଚକ ଲଗେଇବା, ସ୍ତ୍ରୀ ଲିଙ୍ଗ ଧରେ ପାଚିକା ଲଗେଇବା। ଠିକ୍ ଅଛି। ତ ପୁରୁଷ ଅର୍ଥରେ ଏଠି କ'ଣ ଲାଗିଲା ନା, ପାଚକ ଲାଗିଲା। ତ that means କ'ଣ ହେଲା ନା, ପାଚକ ହେଉଛି ରୋଷେଇ କରିବା, ପୂଜକ ହେଲା ଆମେ ପୂଜା କରିବା। ଏ ଦୁଇଟା ହେଉଛି ଆମର ବିଶେଷ୍ୟ ପଦ। କାହା ସହିତ ଯୋଡ଼ୁଛି ନା, ଗୋବିନ୍ଦ ସହିତ ଯୋଡ଼ୁଛି। ତ ତା ମାନେ ଏଇଠି କ'ଣ ଲେଖିବା କି ପାଚକ ପୂଜକ ଏଇ ଦୁଇଟି ହେଉଛି ଆମର କର୍ମଧାରୟ ସମାସ, ଯେଉଁଟା ଆଗକୁ ଆମେ ଆହୁରି ଆର ଏକ୍ସପ୍ଲେନ୍ କରିବା। ଠିକ୍ ଅଛି। ତ ଏଇଠି ତୁମେ ବୁଝିପାରିଲ କି ପାଚକ ପୂଜକ ଗୋବିନ୍ଦ ମନ୍ଦିର ସେତେ, ମାନେ ପାଚକ ରୋଷେଇଆ ଏବଂ ପୂଜକ କାମ କରୁଥିବା ଗୋବିନ୍ଦ ମନ୍ଦିରରେ ଶୋଇଛି। ଠିକ୍ ଅଛି, ଠିକ୍ ଅଛି। ଦେନ୍ ଆମେ ସେକେଣ୍ଡ ଆସିଲା ରାଜଶ୍ରୀ ଜନକ ଜ୍ଞାନୀ ଆସିତ। କ'ଣ? ରାଜଶ୍ରୀ ବୋଲେ ରାଜା ପ୍ଲସ୍ ଋଷି। ରାଜଶ୍ରୀ ନା ନାଇଁ? ଯେମିତି ଆମର ସନ୍ଧି ଥାଏ କ'ଣ? ରାଜହ ଯୁକ୍ତ ଋଷି, ରାଜଶ୍ରୀ ନା ନାଇଁ? ଆମେ ଓଡ଼ିଆ ଗ୍ରାମାରରେ ମଧ୍ୟ ପଢ଼ିଛନ୍ତି କି ରାଜଶ୍ରୀ ଲେଖ ବେଲେ କ'ଣ ଲେଖୁଛନ୍ତି? ରାଜ ପ୍ଲସ୍ ଋଷି, ରାଜଶ୍ରୀ ନା ନାଇଁ? ସେମିତି ରାଜଶ୍ରୀ ଜନକ ଜ୍ଞାନୀ ଆସେ। ଦେଖ ତ, ଜନକ ପୂର୍ବରୁ କ'ଣ ଆମର ଲାଗିଲା? ରାଜଶ୍ରୀ ଲାଗିଲା। ତ ଦୁଇଟି ଏଠି ବିଶେଷ ଅଛି ନା ନାଇଁ? ରାଜା ୱିଥ୍ ରାଜା ପ୍ଲସ୍ ଋଷି, ଏ ଦୁଇଟି ଜାଗା ଆମର କ'ଣ ନା ବିଶେଷ୍ୟ ପଦ। ସେଇ କ'ଣ ଲେଖିଛି କ ନମ୍ବରରେ ନା ବିଶେଷ ବିଶେଷ୍ୟର କର୍ମଧାର ହେବ। ଠିକ୍ ଅଛି। ତ ଏଠି ଆମର କ'ଣ, କିଏ କର୍ମଧାର ସମାସ ନା ରାଜଶ୍ରୀ? କାହିଁକିନା ଜନକ ତ ଗୋଟିଏ ଆମେ ଜାଣିଛନ୍ତି, ଏଇଟା ଗୋଟେ କ'ଣ ବ୍ୟକ୍ତିବାଚକ ବିଶେଷ୍ୟ। ବଟ୍ ତା ପୂର୍ବରୁ ଆମର ଯେଉଁଟା ଲାଗିଛି କେଉଁଟା ନା ରାଜଶ୍ରୀ ଯେଉଁ ଲାଗିଛି, ରାଜଶ୍ରୀ ମଧ୍ୟ ହେଉଛି ଗୋଟେ ଆମର କର୍ମଧାରୟ ସମାସ, ଯେଉଁଟା କ'ଣ ଆମେ କହିବା ନା ରାଜ ଚ ଋଷି ଚ, ମାନେ କ'ଣ? ରାଜଚସ୍ୟ ଋଷି ଚେତି। ତା ମାନେ ଏଇଟା ଆମେ ଦେଖିବା, ମୁଁ ଏଠି କ'ଣ କହୁଛି କି ରାଜ ତଥା ଋଷି ଜନକ ଜ୍ଞାନୀ ଥିଲେ। ତାଙ୍କେ ଯେଉଁ ରାଜା ଯିଏ ଥିଲେ, ଋଷି ମଧ୍ୟ ସେ ହିଁ ଥିଲେ। ସେଥିପାଇଁ ଏଇ ଦୁଇ ଜଣ ହେଲେ ଗୋଟେ ଜଣେ ବ୍ୟକ୍ତି, ଯିଏ ରାଜା ଥିଲେ, ଋଷି ଥିଲେ। ଏଇ ସେଥିପାଇଁ ରାଜଶ୍ରୀ ହେଉଛି ଏଇଠି ଗୋଟେ କର୍ମଧାରୟ ସମାସ। ପୁଣି ଆର ଏକ୍ସପ୍ଲେନ୍ଟା ପଢ଼ିଦେବା। ଏଠି କ'ଣ ଦେଲା? ପ୍ରଥମ ବାକ୍ୟରେ ଗୋବିନ୍ଦ ପଦର ବିଶେଷ ରୂପେ ବ୍ୟବହୃତ ପାଚକ ପୂଜକ ଏକ ସମସ୍ତ ପଦ। ଯେଉଁ ପ୍ରଥମ ବାକ୍ୟରେ ଯେଉଁ ଏଇ ଯେଉଁ ପାଚକ ପୂଜକ ହେଉଛି, ଏଇଟା ଆମର ସମସ୍ତ ପଦ। ଏଥିରେ ପାଚକ ଏବଂ ପୂଜକ ଦୁଇଟି ବିଶେଷ ପଦ ଅଛି। ମୁଁ ଆଗରୁ କହିସାରିଲି କି ଯେଉଁ ପାଚକ ହେଉଛି କ'ଣ? ରୋଷେଇ, ଯିଏ ରୋଷେଇ କରନ୍ତି। ପୂଜକ ଯିଏ ପୂଜା କରନ୍ତି। ଏ ଦୁଇଟି ହେଉଛି ଆମର କ'ଣ? ବିଶେଷ ପଦ। ଗୋବିନ୍ଦ ପାଚକ କାର୍ଯ୍ୟ କରିବା ସମୟରେ ପାଚକ ଏବଂ ପୂଜନ କାର୍ଯ୍ୟ କରିବା ସମୟରେ ପୂଜକ ଅଟନ୍ତି ନା ନାଇଁ? ସେ ରୋଷେଇ କରିବା ସମୟରେ କ'ଣ କରନ୍ତି? ପାଚକ କାର୍ଯ୍ୟ ମାନେ ରୋଷେଇ କରିବା ସମୟରେ ସେ ରୋଷେଇ ଅଟନ୍ତି ଏବଂ ପାଚକ ପୂଜା କରିବା ସମୟରେ ସେ ପୂଜକ ଅଟନ୍ତି। ଉଭୟ ବିଶେଷ ପଦର ଗୋବିନ୍ଦ ଦୁଇଟି ସ୍ୱତନ୍ତ୍ର ରୂପକ ଦର୍ଶାଉଛି। ସତ କଥା, ଲୋକ ସିନା ଗୋଟିଏ କିନ୍ତୁ ତାର କାର୍ଯ୍ୟ ଅଲଗା ଅଲଗା ହେଲା ନାହିଁ? ତ ସେଥିପାଇଁ କାର୍ଯ୍ୟ ଦୁଇଟି କିନ୍ତୁ ଆମର କ'ଣ କହିବା, ସେଇ ହେଉଛି ଆମର ବିଶେଷ୍ୟ। ସେମିତି ସେହିପରି ଦ୍ୱିତୀୟ ବାକ୍ୟରେ ରାଜଶ୍ରୀ ପଦଟି ଜନକକୁ ବୁଝାଉଛି, ଜଣକୁ ବୁଝାଉଛି। ସେ ଏକାଧାରରେ ରାଜା ଏବଂ ଋଷି ଅଟନ୍ତି। ରାଜଶ୍ରୀ ଆସିଲା ମାନେ କ'ଣ? ରାଜା ଋଷି। ତ ସେଥିପାଇଁ ରାଜା ଋଷି ଏକ ବିଶେଷ, ଦୁଇଟି ଯାକ ବିଶେଷ୍ୟ ପଦ। ପାଚକ ପୂଜା ଋଷି ପଦ ଦୁଇରେ ବିଶେଷ୍ୟ ପଦକୁ ବୁଝାଉଥାଏ କର୍ମଧାରୟ ସମାସ। କେମିତି? ଦେଖ ଦେଖ, ପାଚକ ପୂଜକ, ପାଚକ ଚ ଅଶ୍ୱ ପୂଜକ ଚ ଇତି, ମାନେ କ'ଣ? ଚ କ'ଣ? ପାଚକ ଚ ମାନେ କ'ଣ? ପାଚକଶ୍ଚ ଆଉ ଗୋଟେ ପୂଜକଶ୍ଚେତି। ଆମର ଏଠି ସନ୍ଧି ହେଲା, ପାଚକ ଚ ଅଶ୍ୱ ପୂଜକ ଚ ଇତି, ମାନେ ପାଚକ ଚସ୍ୟ ପୂଜକ ଚେତି, ଚ ଇତି ଚେତି, ଚ ଅଶ୍ୱ ଚାସ୍ୟ ନା ନାଇଁ? ତ ଏଠି ଆମର ସନ୍ଧି ମଧ୍ୟ ହେଉଛି, ପାଚକ ପୂଜକ ଚେତି। ସେମିତି ରାଜଶ୍ରୀ ମଧ୍ୟ କ'ଣ? ରାଜା ଚାଷ, ଚାଷ ମାନେ କ'ଣ? ଚା ଯୁକ୍ତ ଅସ୍ୟ ଚାଷ, ଋଷି ଚେତି ମାନେ କ'ଣ? ଜ ଯୁକ୍ତ ଇତି ଚେତି। ତ କ'ଣ ହେଲା? ରାଜଚାସ୍ୟ ଋଷିଶ୍ଚେତି। ଏଇଟା ମଧ୍ୟ ଆମର ଗୋଟେ କ'ଣ ସମସ୍ତ ପଦ ହେଉଛି। ସେମିତି ମମ ଗୁରୁପତା ସେତେ କ'ଣ? ଗୁରୁ ପିତା। ତ ଗୁରୁ କ'ଣ ଏଠି? ଗୁରୁ ପିତା ମଧ୍ୟ ଗୋଟେ କ'ଣ? ଗୁରୁ ଏବଂ ପିତା ହେଲେ ଜଣେ ହିଁ ବୁଝାଉଛି, ସେଇ ହେଉଛି କ'ଣ? ବିଶେଷ୍ୟକୁ ବୁଝାଉଛି। ସେଥିପାଇଁ ଏଠି ମଧ୍ୟ ଗୁରୁ ଚାଷ୍ୟ ପିତା ଚେତି, ମାନେ ଗୁରୁ ଚାସ୍ୟ ପିତା ଚେତି। ଏଭଳି ଭାବରେ ଏଇଟା ଆମର କ'ଣ? ବିଶେଷ୍ୟ ଏବଂ ବିଶେଷ୍ୟର କର୍ମଧାରୟ ବୁଝିଲ। ସେମିତି ଆଉ କ'ଣ? ଦୁଇଟି ବିଶେଷଣ ପଦକୁ ଜଣକୁ ବୁଝାଉଥିଲେ ମଧ୍ୟ କର୍ମଧାରୟ ସମାସ। ମୁଁ ଯେଉଁ କହିଲି ଆମେ କି ବିଶେଷ୍ୟ ବିଶେଷ ମିଶିଲେ କର୍ମଧାରୟ ସମାସ, ବିଶେଷଣ ବିଶେଷଣ ମଧ୍ୟ ମିଶିଲେ କର୍ମଧାରୟ ସମାସ, ବିଶେଷ୍ୟ ବିଶେଷଣ ମିଶିଲେ ମଧ୍ୟ କର୍ମଧାରୟ ସମାସ ଏବଂ ବିଶେଷ ବିଶେଷ ମିଶିଲେ ମଧ୍ୟ କର୍ମଧାରୟ ସମାସ। ଠିକ୍ ଅଛି। ତ ଏଭଳି ଭାବରେ କ'ଣ ହେଲା? ଏଭଳି ଭାବରେ ବିଶେଷଣ ଓ ବିଶେଷଣର କର୍ମଧାରୟ କେମିତି? ହୃଷ୍ଟପୃଷ୍ଟ ଅଶ୍ୱ ଧାବତୀ। ଅଶ୍ୱ ମାନେ କ'ଣ? ଘୋଡ଼ା। ତ ଘୋଡ଼ା ପୂର୍ବରୁ କ'ଣ ଅଛି? ହୃଷ୍ଟପୁଷ୍ଟ ଅଛି। ତ ହୃଷ୍ଟପୁଷ୍ଟ ହେଉଛି ଗୋଟେ କ'ଣ? ଗୋଟେ ଗୁଣର ନାମ। ଯେମିତି ମୁଁ କହିଲି ବିଶେଷର କ'ଣ ହୃଷ୍ଟପୁଷ୍ଟ ଅଶ୍ୱ ଧାବତୀ, ତ ହୃଷ୍ଟପୁଷ୍ଟ ହେଉଛି ଗୋଟେ ବିଶେଷଣକୁ ବୁଝାଉଛି, ଅଶ୍ୱ ଗୋଟେ ବିଶେଷ୍ୟକୁ ବୁଝାଉଛି, ଯାହାଫଳରେ ହୃଷ୍ଟପୁଷ୍ଟ ଘୋଡ଼ାଟି ଧାଉଁଛି, ହୃଷ୍ଟପୁଷ୍ଟ ଘୋଡ଼ାଟି ଧାଉଁଛି। ତ ଏଇଠି ହୃଷ୍ଟପୁଷ୍ଟ ହେଉଛି ଗୋଟିଏ ଆମର ବିଶେଷଣ। କେମିତି ଦେଖ, ପ୍ରଥମ ବାକ୍ୟରେ ହୃଷ୍ଟପୁଷ୍ଟ ପଦରେ ହୃଷ୍ଟ ଲାଗିଛି ଏବଂ ପୃଷ୍ଠ ଲାଗିଛି, ଦୁଇଟି ଜାଗା କାହାକୁ ବୁଝାଉଛି? ଯେମିତି ଏଠି ଆମର ପୂର୍ବେ ପଢ଼ିଲେ କ'ଣ କି ରାଜଶ୍ରୀ ଯେମିତି ରାଜା ଋଷିକୁ ବିଶେଷକୁ ବୁଝେଇଲା, ସେମିତି ଆମର କ'ଣ ନା ହୃଷ୍ଟପୃଷ୍ଟ ମଧ୍ୟ ଆମର ଗୁଣକୁ ବୁଝେଇଲା, ଯେଉଁଟା ଆମର କ'ଣ ବିଶେଷଣକୁ ବୁଝେଇଲା, ଯାହାଫଳରେ ସେଇ ଦୁଇଟି ହେଲା କ'ଣ? ବିଶେଷଣ। ଦୁଇଟି ଯାକ କର୍ମଧାରୟ ସମାସ। ତାହା ଏକ ଈଶ୍ୱର ହିଁ ବିଶେଷଣ। ଦେଖ, ସେହିପରି ଦ୍ୱିତୀୟ ବାକ୍ୟରେ ଜୀର୍ଣ୍ଣ ଜୀର୍ଣ୍ଣ ଦେଇଛି, ପଦରେ ଜୀର୍ଣ୍ଣ ଜୀର୍ଣ୍ଣ ଶୀର୍ଣ୍ଣ ମଧ୍ୟ ଗୋଟିଏ କ'ଣ ବିଶେଷ, ଦୁଇଟି ଯାକ ବିଶେଷଣ ପଦ, ବିଶେଷଣ ପଦ ଯାହାକି ଆମେ ବୃଦ୍ଧକୁ ଦର୍ଶାଉଛି ନା ନାଇଁ? ସେଠି କ'ଣ ଥିଲା? ଜୀର୍ଣ୍ଣ ଶୀର୍ଣ୍ଣ ବୃଦ୍ଧେ କମ୍ପତେ, ଯେଠି କ'ଣ ସେ କ'ଣ ବୁଢ଼ାଟି, ବୁଢ଼ାଟି ଥରୁଛି ଜୀର୍ଣ୍ଣ ଶୀର୍ଣ୍ଣରେ। ତ ଯାହାଫଳରେ ସେ କେମିତି ଥରୁଛି ନା ଜୀର୍ଣ୍ଣ ଶୀର୍ଣ୍ଣ ଭାବରେ ଥରୁଛି। ତ ଏଇଟା ହେଲା ଆମର କ'ଣ ବିଶେଷ, ଦୁଇଟି ଯାକ ବିଶେଷଣ ହେବା ଥିବ, ଏଇଟା ମଧ୍ୟ ବିଶେଷଣ କର୍ମଧାରୟ ସମାସ। ତ ଏଇଟା ମଧ୍ୟ ସମସ୍ତ ପଦ, ଏଇଟା ଗୋଟେ ସମସ୍ତ ପଦ, ଏଇଟା ମଧ୍ୟ ଗୋଟେ ସମସ୍ତ ପଦ, ଯାହାଫଳରେ ଆକୁ ମଧ୍ୟ ଆମେ କର୍ମଧାରୟ ସମାସ କହିପାରିବା। ଦେଖ, ହୃଷ୍ଟପୃଷ୍ଟ, ହୃଷ୍ଟ ଚାଷୋ ପୃଷ୍ଠ ଚେତି। ତ ହୃଷ୍ଟଶ୍ଚେତ କ'ଣ? ହୃଷ୍ଟ ଚଷୁ ପୃଷ୍ଠ ଚେତି। ଏଇଭଳି ଭାବରେ ଯଦି ଆସିଲା, ତାହେଲେ ତୁମେ ସେଠି ତୁମେ କ'ଣ ସମସ୍ତ ପଦରେ ପରିଣତ, ସମସ୍ତ ପଦରେ ଯଦି ତୁମର ଆସିଥିବ ହୃଷ୍ଟ ପୃଷ୍ଠ ସମସ୍ତ ପଦରେ, ତୁମେ ତାକୁ ସେ କ'ଣ ବ୍ୟାସ ବାକ୍ୟରେ ବା ବିଗ୍ରହ ବାକ୍ୟରେ ତାକୁ କରିବ। ଠିକ୍ ଅଛି, ଏଇଭଳି ଭାବରେ ତାକୁ କରିବ। ସେମିତି ଜୀର୍ଣ୍ଣ ଶୀର୍ଣ୍ଣ, ଜୀର୍ଣ୍ଣ ହ ଚାଷୌ ଜୀର୍ଣ୍ଣଶ୍ଚେତି, ଏଇଭଳି ଭାବରେ ମଧ୍ୟ ତୁମମାନେ କରିବେ। ଯଦି ତୁମର ଆସିଥିବ କି ହୃଷ୍ଟପୃଷ୍ଟକୁ ତୁମମାନେ ଯଦି ସେ କହିଥିବ ହୃଷ୍ଟପୃଷ୍ଟ ଜୀର୍ଣ୍ଣଶୀର୍ଣ୍ଣ ରାଜଶ୍ରୀ ଗୁରୁପିତା, ଏଇଭଳି ଭାବରେ ଯଦି ତୁମର ଆସିଥିବ ପରୀକ୍ଷାରେ କି ୟାକୁ ତୁମେ ବ୍ୟାସ ବାକ୍ୟରେ କର, ସମସ୍ତ ପଦରୁ ବ୍ୟାସ ବାକ୍ୟ କର, ତାହେଲେ ତୁମେ ଏଇଭଳି ଭାବରେ ବ୍ୟାସ ବାକ୍ୟରେ କରିବ। ଠିକ୍ ଅଛି, ନେକ୍ସଟ ଯିବା। ତ ଏଇଭଳି ଭାବରେ କ'ଣ ଭୀମକାନ୍ତ ସାଗର ଦର୍ଶନୀୟ। ତେବେ କ'ଣ ଭୀମକାନ୍ତ ଗୋଟିଏ କ'ଣ ଏଠି ବିଶେଷ, ବିଶେଷ ଦୁଇଟି ଯାକ ବିଶେଷଣ ଭୀମକାନ୍ତ। ସେମିତି ଏଠି ମଧ୍ୟ ସୁସ୍ଥ ସବଳ, ଏଠି ମଧ୍ୟ ବିଶେଷଣ ବିଶେଷଣ। ତ ତୁମେ କ'ଣ ରାମ, ଏଠି ଏଇ ଯେଉଁ ବିଶେଷ ପୂର୍ବରୁ ତୁମକୁ ଧ୍ୟାନ ଦେବାର ଅଛି ବିଶେଷଣ କାହାକୁ ଆମେ କହିବା। ଠିକ୍ ଅଛି, ତାପରେ ଏଇଭଳି ଭାବରେ ଆଉ କ'ଣ ନେକ୍ସଟ ଥିଲା? ଦୁଇଟି ବିଶେଷଣ ଜଣକୁ ବୁଝାଇଲେ ବା ବିଶେଷଣ ଦୁଇଟି ପୂର୍ବ ପରକ୍ରମକୁ ଘଟିଥିବାର ବୁଝାଇଲେ ମଧ୍ୟ କର୍ମଧାରୟ। ଦୁଇଟି ବିଶେଷଣ ଜଣକୁ ବୁଝାଉଥିବ, ଦୁଇଟି ବିଶେଷଣ ଯେମିତି ଆମେ ପଢ଼ିଲେ ହୃଷ୍ଟପୃଷ୍ଟ କାହାକୁ ବୁଝାଉଛି ନା ଅଶ୍ୱକୁ ବୁଝେଇଲା, ସେମିତି ଏଠି ମଧ୍ୟ ଦେଇଛି, କିନ୍ତୁ ଏଠି ଅଲଗା ଦେଇଛି। କ'ଣ ନା ବିଶେଷଣ ଦୁଇଟି ଯୋଡ଼ା, ଦୁଇଟି ବିଶେଷଣ ଜଣକୁ ବୁଝାଉଥିବ କିନ୍ତୁ ଏବଂ ବିଶେଷଣ ଦୁଇଟି ପୂର୍ବ ପରକ୍ରମକୁ ବୁଝାଉଥିବ, ପୂର୍ବ ପଦକୁ ମଧ୍ୟ ପର ପଦକୁ ମଧ୍ୟ ବୁଝାଉଥିବ, ସେଇଟାକୁ ଆମେ ମଧ୍ୟ କହିବା କର୍ମଧାରୟ ସମାସ। ଯେମିତି ସ୍ଥାତାନୁ ଲିପ୍ତଃ ଜନଃ ଶଭಂ ଗଚ୍ଛତି। ତ ଏଠି କ'ଣ ହେଲା? ଜନଃ ଆସିଲା, ଏଠି କ'ଣ ଜନ ଗୋଟେ ବ୍ୟକ୍ତିବାଚକ ବିଶେଷ, ତା ପୂର୍ବରୁ କ'ଣ ଆସିଥିଲା ନା ସ୍ଥାତା ନୁ ଲିପ୍ତଃ, ଏଇଟା ମଧ୍ୟ ଆମର ଗୋଟିଏ କ'ଣ ବିଶେଷଣ, ଦୁଇଟି ବିଶେଷଣକୁ ହିଁ ବୁଝାଉଛି। କ'ଣ ନା ପୂର୍ବସ୍ଥାତଃ ପଶ୍ଚାତ ଅନୁଲିପ୍ତଃ, କ'ଣ ସ୍ଥାତଃ ଗୋଟିଏ ଅନୁଲିପ୍ତଃ, ଏଠି ମଧ୍ୟ ଆମେ ସନ୍ଧି ହେଇଛି ନା ସ୍ନାତା ନୁ ଲିପ୍ତଃ, ମାନେ ଏଇଠି ଆମର ସନ୍ଧି ହେଇଛି। ତ ଏଇଠି ଆମ ସନ୍ଧିରୁ ଅଲଗା କରିବା କ'ଣ ହେଲା ନା ପୂର୍ବ, ଏଠି କ'ଣ ଦେଇଛି? ପୂର୍ବ ପରକ୍ରମ ଦେଇଛି। ତ ଏଠି କ'ଣ ଦେଖିବା? ପୂର୍ବ ସ୍ନାତ ସ୍ନାତଃ ଯୁକ୍ତ ବା ପଶ୍ଚାତ ଅନୁଲିପ୍ତଃ, ଏଇଟା ମଧ୍ୟ ଆମର କ'ଣ ହେଲା? କର୍ମଧାରୟ ସମାସ ହେଲା। ଏଇଭଳି ଭାବରେ ମଧ୍ୟ ଅଛି। ତାପରେ ଆମେ ନେକ୍ସଟ ଯିବା ବିଶେଷ୍ୟ। ଦେଖ, ପ୍ରଥମେ ଆମେ କ'ଣ ପଢ଼ିଲେ? ବିଶେଷ୍ୟ ଓ ବିଶେଷ୍ୟର କର୍ମଧାରୟ ସମାସ। ଦେନ୍ ଆମେ କ'ଣ ପଢ଼ିଲେ? ବିଶେଷଣ ଓ ବିଶେଷଣର କର୍ମଧାରୟ ସମାସ। ଏବେ ଆମେ କ'ଣ ପଢ଼ିବା? ବିଶେଷ୍ୟ ଓ ବିଶେଷଣର କର୍ମଧାରୟ ସମାସ। ଠିକ୍ ଅଛି, ତ ଏଠି କ'ଣ ଦେଖିଲା? କୌଣସି ବିଶେଷ୍ୟ ପଦରେ ତାର ବିଶେଷଣ ପଦ ସହିତ ସମାସ, ମାନେ ବିଶେଷ୍ୟ ପଦ ଥିବ ତାପରେ ବିଶେଷଣ ଶବ୍ଦ ଥିବ, ତାହା ହେଉଛି ଆମର କର୍ମଧାରୟ ସମାସ। ପୂର୍ବରୁ ଆମେ ବିଶେଷ୍ୟରେ କ'ଣ ପଢ଼ିଲେ କି ବିଶେଷ୍ୟ ବିଶେଷ୍ୟ ପଦ ସହିତ ପରପଦ ମଧ୍ୟ ବିଶେଷ୍ୟ ଥିବ, ତାହାକୁ ମଧ୍ୟ ଆମେ ବିଶେଷ୍ୟ ପଦ କହିବା। ବିଶେଷ୍ୟ ପ୍ଲସ୍ ବିଶେଷ। ଦେଖ, କୌଣସି ବିଶେଷ୍ୟ ପଦର ତାର ବିଶେଷଣ ପଦ ସହିତ ସମାସ ମଧ୍ୟ। ଦେଖ, ଶରଦୀ ନୀଳା ନୀଳାକାଶ ଶୋଭତେ। ଏଠି ଶରଦୀ ମଧ୍ୟ ଆମର କ'ଣ ହେଉଛି? ଶରଦୀ ମଧ୍ୟ ଆମର ଗୋଟେ ବିଶେଷ୍ୟ ପଦ। ତାର ଯେଉଁ ଏଇଟା ଯେଉଁ ନୀଳ ଆକାଶ ଅଛି, ଆକାଶ ଗୋଟିଏ କ'ଣ ଗୋଟେ ନାମ, ତାକୁ କିଏ ବିଶେଷ୍ୟ କରୁଛି? ନୀଳ। ଠିକ୍ ଅଛି, ତ ନୀଳ ଆକାଶ କେମିତି? ଦେଖ, ଆମେ କ'ଣ ଏବେ ପଢ଼ୁଛନ୍ତି? ବିଶେଷ୍ୟ ଓ ବିଶେଷଣର କର୍ମଧାରୟ ସମାସ। ଠିକ୍ ଅଛି, ତ ସେଠି କ'ଣ ଦେଲା ସେଇ ନା ନୀଳା କାଶହ। ଠିକ୍ ଅଛି, ତ ନୀଳା କାଶହ ଦେଲା। ତ ଏଇଠି ଆମର ଦୁଇଟା ଅଛି, କ'ଣ? ଗୋଟେ ବିଶେଷ୍ୟ ଅଛି, ଗୋଟେ ବିଶେଷଣ ଅଛି। ଏଇଟା ବିଶେଷଣ, ଏଇଟା ବିଶେଷ୍ୟ। ଆକାଶ ଗୋଟେ ବିଶେଷ୍ୟ, ତାକୁ କିଏ ମନୋହିତ କଲା ନା ନୀଳ ମନୋହିତ କଲା। ତ ନୀଳ ହେଉଛି କ'ଣ ବିଶେଷଣ, ଏଇ ଆକାଶ ହେଉଛି ଗୋଟେ ବିଶେଷ୍ୟ। କିନ୍ତୁ ଆକାଶ ଗୋଟିଏ କ'ଣ ନା ପୁଲ୍ଲିଙ୍ଗ ଶବ୍ଦ, ନା ନାଇଁ? ତ ପୁଲ୍ଲିଙ୍ଗ ଶବ୍ଦରେ ପ୍ରଥମ ବ୍ୟକ୍ତିର ଏକ ବଚନ ହେଇଛି କ'ଣ? ଯେମିତି ଆମର ବାଳକ ଶବ୍ଦର କ'ଣ ପ୍ରଥମ ବ୍ୟକ୍ତିର ଏକ ବଚନ କ'ଣ? ବାଳକ। ସେମିତି ଆମର ଆକାଶ ଶବ୍ଦର ହେବ ଆକାଶଃ। ଠିକ୍ ଅଛି? ତ ଏଇ ବିଶେଷ୍ୟ ଯାହା ହେବ, ତାର ବିଶେଷଣ ମଧ୍ୟ ସେଇ ବିଭକ୍ତି, ସେଇ ଲିଙ୍ଗ, ସେଇ ବଚନ ହିଁ ହେବ। ଠିକ୍ ଅଛି? ସେମିତି ଯେମିତି ନୀଳ, ତ ଏଇଠି କ'ଣ? ନୀଳଃ ଆକାଶଃ। ଠିକ୍ ଅଛି? ଏଇ ଯଦି ସ୍ତ୍ରୀଲିଙ୍ଗ ଥାନ୍ତା, ଏଇ ହେଲେ ମଧ୍ୟ ସ୍ତ୍ରୀଲିଙ୍ଗ ହିଁ ହେଇଥାନ୍ତା। ଠିକ୍ ଅଛି? ତ ପ୍ରଥମେ ତୁମକୁ ଆର କ'ଣ, ଯଦି ବିଶେଷ୍ୟ ବିଶେଷଣ ଯଦି ଥିବ, ତାହେଲେ ସେଇ କର୍ମଧାରୟ ଯଦି କରିବାକୁ ଥିବ, ତାହେଲେ ତୁମେ ପ୍ରଥମେ ବିଶେଷ୍ୟକୁ ଯେଉଁ ଲିଙ୍ଗ ଅଛି, ଯେଉଁ ବିଭକ୍ତି ଅଛି, ଯେଉଁ ବଚନ ଅଛି, ତାକୁ ତାର ବିଶେଷଣ ମଧ୍ୟ ତୁମେ ଲିଙ୍ଗ କରିବ, ତାର ବଚନ କରିବ, ତାର ବିଭକ୍ତି ମଧ୍ୟ ସେଇ ପ୍ରକାର ହିଁ କରିବ। ଦେଖ, ନେକ୍ସଟ ଆମେ ଯିବା କ'ଣ ତାର ଆଉ ଗୋଟେ ଉଦାହରଣକୁ। ଏଠି କ'ଣ ଦେଲା? ନୀଳ ଷାଟି, ମମ ନୀଳ ଷାଟି ନାସ୍ତି। ତ ନୀଳ ଷାଟି ନାହିଁ କ'ଣ ନା ନୀଳ ଷାଟି, ଦେଖ, ଏଠି ନୀଳ ଦେଲା। ନୀଳ କ'ଣ ପାଇଁ ଦେଲା ନା ଷାଟି ହେଉଛି ଗୋଟିଏ କ'ଣ? ସ୍ତ୍ରୀଲିଙ୍ଗ ଶବ୍ଦ। ଆମର ଏଠି ଦୀର୍ଘଈକାର ଅଛି, ମାନେ ଆମେ ଜାଣିଦେବା କି ସ୍ତ୍ରୀଲିଙ୍ଗ ଶବ୍ଦ। ସେଥିପାଇଁ ନୀଳର କ'ଣ ହେବ? ନୀଳା। ଠିକ୍ ଅଛି? ସେ ଯାହା ବିଶେଷ୍ୟର, ମୁଁ କହିଲି ପୂର୍ବରୁ, ଯାହା ବିଶେଷ୍ୟର ବିଭକ୍ତି, ଲିଙ୍ଗ, ବଚନ ହେବ, ସେଇଭଳି ତାର ପୂର୍ବ ପଦର ଯେଉଁ ବିଶେଷଣ ଥିବ, ସେଇ ମଧ୍ୟ ସେଇ ବିଭକ୍ତି, ସେଇ ଲିଙ୍ଗ, ସେଇ ବଚନ ହେବ। ବୁଝିପାରିଲା? ଯିବା, ସେ କ'ଣ ଏକ୍ସପ୍ଲେନ୍ କରିଛି ନା ନୀଳ ପଦଟି ବିଶେଷଣ ହୋଇଥିବାରୁ ଆକାଶର ବିଶେଷଣ ସମୟରେ ନୀଳଃ, ଷାଟିର ବିଶେଷଣ ସମୟରେ ନୀଳା ଏବଂ ଅମ୍ବରମର ବିଶେଷଣ ସମୟରେ ନୀଳମ ହେଲା। ମୁଁ କହିଲି କି ତାର ମଧ୍ୟ ବିଶେଷଣ ସମୟରେ ମଧ୍ୟ ସେଇ ବିଭକ୍ତି, ଲିଙ୍ଗ ହେବ। ବିଶେଷ୍ୟ ପଦର ଅନୁସାରେ ଲିଙ୍ଗ, ବିଭକ୍ତି ଓ ବଚନରେ, ଦେଖିଲ, ସେ ଦେଲା ଲିଙ୍ଗ, ବିଭକ୍ତି ଏବଂ ବଚନର ରୂପରେ ମଧ୍ୟ ପରିବର୍ତ୍ତନ ହୋଇଥାଏ। ଏଇ ଏଠି ହିଁ ଆମକୁ ମନେ ରଖିବାକୁ ପଡ଼ିବ। ଯେମିତି ଆମେ ମନେ ରଖିଲେ, ଯେମିତି ରାଜଶ୍ରୀ ଯେମିତି ମନେ ରଖିଲେ, ବିଶେଷ୍ୟ ବିଶେଷ୍ୟର ଯେମିତି କର୍ମଧାରୟ ରାଜଶ୍ରୀ ମନେ ପକେଇଲେ କି ରାଜା କ'ଣ ରାଶି ଋଷି, ଯିଏ ଗୋଟିଏ ବ୍ୟକ୍ତି ହିଁ ବୁଝାଉଛି। ବିଶେଷଣରେ ଆମେ କ'ଣ ବୁଝିଲେ? ବିଶେଷଣ ବିଶେଷଣ କର୍ମଧାରୟ ସମାସରେ କ'ଣ ବୁଝିଲେ? ହୃଷ୍ଟ ପୃଷ୍ଟ କ'ଣ? ହୃଷ୍ଟ ଚ ଚଷୁ ପୃଷ୍ଟ ଚେତି, ବୁଝିଲେ? ସେମିତି ଆମର ଏଇଟାରେ କ'ଣ ଅଛି ନା ବିଶେଷ୍ୟ ବିଶେଷଣରେ କ'ଣ ଅଛି ନା ଯାହା ବିଶେଷଣ ବିଶେଷ୍ୟ ହେବ, ଯେଉଁ ଲିଙ୍ଗ ସେ, ଯେଉଁ ବଚନ, ଯେଉଁ ବିଭକ୍ତି ହେବ, ତାର ମଧ୍ୟ ବିଶେଷ୍ୟ ବିଶେଷଣ ମଧ୍ୟ ସେଇ ଲିଙ୍ଗ, ସେଇ ବିଭକ୍ତି, ସେଇ ବଚନ ହିଁ ହେବ। ଠିକ୍ ଅଛି? ତ ହେଲ ତ ସେଇଭଳି ଭାବରେ ଆମର ଏଠି କ'ଣ ଥିଲା ଦେଖ। ଦୁର୍ବଳ ଧେନୁ। ଧେନୁ ଗୋଟିଏ କ'ଣ? ଧେନୁକୁ ଆମେ କ'ଣ କରନ୍ତି, କ'ଣ କୁହନ୍ତି ଓଡ଼ିଆରେ? ଗାଈ। ତ ଗାଈ ଗୋଟିଏ କ'ଣ? ସ୍ତ୍ରୀଲିଙ୍ଗ ଶବ୍ଦ ନା ନାହିଁ? ତ ଧେନୁ ଏଠି କ'ଣ ହେଲା? ଆମେ ଗାଈକୁ ଧେନୁ କହୁଛନ୍ତି ସଂସ୍କୃତରେ। ତ ଦୁର୍ବଳ ଧେନୁ, ତ ଦୁର୍ବଳ ଧେନୁ, ଦୁର୍ବଳକୁ ଧେନୁକୁ କିଏ କଲା? ବିଶେଷଣ କଲା। ବିଶେଷଣ କ'ଣ? ବିଶେଷକୁ ବିଶେଷିତ କରୁଛି। ତ ଧେନୁ ଗୋଟେ ଗାଈ, ଦୁର୍ବଳ ଗୋଟେ ତାର ହେଉଛି ବିଶେଷଣ। ତ ଧେନୁ ଗୋଟେ ସ୍ତ୍ରୀଲିଙ୍ଗ ପ୍ରଥମ ଯଦି ଅଛି କ'ଣ ପ୍ରଥମ ବ୍ୟକ୍ତିରେ କହୁଛନ୍ତି, ସେମିତି ଆମେ ଦୁର୍ବଳକୁ ମଧ୍ୟ ଆମେ ଦୁର୍ବଳା କହିବା। ଠିକ୍ ଅଛି? ତ ଦୁର୍ବଳା ଧେନୁ। ସେମିତି ସୁନ୍ଦର ବାଳିକା, ତ ସୁନ୍ଦର ଯେ ବାଳିକା କ'ଣ ବାଳ ମୃଗ ମାନେ ଦେଖ, ସେମିତି ଉତ୍ତମ ଛାତ୍ର, ସେମିତି ଉଦ୍ୟତାନ ରକ୍ତପୁଷ୍ପଣୀ ଅନ୍ୟ। ତ ଏଇଭଳି ଭାବରେ ହେବ। ପୁଣି ମହତ୍ ଶବ୍ଦରୁ ମଧ୍ୟ ମହା ଅବଶିଷ୍ଟ ରୁହେ। ଏଇ ଯେଉଁ ମହ ଯେଉଁ ଶବ୍ଦଟା ଅଛି, ସେଇଟା ତ କ'ଣ ହେବ? ମହାରେ ପରିଣତ ହେବ। କେମିତି? ମହାପୁରୁଷ ସତ୍ୟମ ଭାଷତେ। ତ ମହାନ ପୁରୁଷ, ମହାପୁରୁଷର କ'ଣ ହେବ ନା ମହାନ ପୁରୁଷ ନା ନାଇଁ? ସେମିତି ମହାନଦୀ ବୋଲେ କ'ଣ? ନଦୀ ହେଉଛି ଆମର କ'ଣ? ମହାପୁରୁଷ ହେଉଛି ଆମର ଗୋଟେ କ'ଣ? ଗୋଟେ ସମସ୍ତ ପଦ। ଯଦି ତୁମେ ତାକୁ ବ୍ୟାସ ବାକ୍ୟରେ କରିବ, ତାହେଲେ ମହାନ ପୁରୁଷ। ସେମିତି ମହାନଦୀ ଗୋଟେ ସମସ୍ତ ପଦ, ତାକୁ ଯଦି ବ୍ୟାସ ବାକ୍ୟରେ କରାହେଲେ ମହତୀ ନଦୀ। କାହିଁକିନା ନଦୀ ଗୋଟିଏ କ'ଣ? ଗୋଟିଏ କ'ଣ? ସ୍ତ୍ରୀଲିଙ୍ଗ। ତ ତାର ମହା ମଧ୍ୟ କ'ଣ ହେବ? ମହତୀ ହେବ। ଠିକ୍ ଅଛି? ତ ଏଇଭଳି ଭାବରେ କରିବ। ଦେନ୍ ଆମର କ'ଣ ଅତିଥି ସତ୍କାର ଅଛି। ପୁଣି ନେକ୍ସଟ ଆମର କ'ଣ ଅଛି? ଅତିଥି ସତ୍କାର ମହାଫଳମ ଦଦାତି। ତ ମହାତ୍ ଫଳମ, କାରଣ ଅତିଥି ଆସିଲେ ମଧ୍ୟ ଆମର କ'ଣ ମହାଫଳମ ଅଛି। ତ ଫଳ ମହାତ୍ ଫଳମ। ଠିକ୍ ଅଛି? ଫଳମ ଫଳେମ ଫଳାନି, ଫଳମ ଫଳେ ଫଳାନି। ବାକି ସବୁ ଆମର କ'ଣ ପୁରୁଷବାଚକର ହେବ। ତ ମହତ୍ ଯେମିତି ଫଳମ ହେଲା, ସେମିତି ତାର ମହତ୍ ମଧ୍ୟ ହେବ। ଏଇଠି ଯଦି କ'ଣ ସ୍ତ୍ରୀଲିଙ୍ଗ, ତାହେଲେ ଏଠି ସ୍ତ୍ରୀଲିଙ୍ଗ ହେଇଥାନ୍ତା। ଯେମିତି ଆମର ମହତ୍ ମହତି ନଦୀ ହେଲା, ସେମିତି ମହାତ୍ମାନ ସର୍ବଦା ପୂଜନ୍ତି। ତ ଏଇଭଳି ଭାବରେ ହେବ ସବୁ। ପୁଣି ନେକ୍ସଟ ଯିବା। ସେହିପରି ଶୋଭନ ବା ସୁନ୍ଦର ଅର୍ଥରେ ସମସ୍ତ ପଦ ସୁ ଏବଂ କୁତ୍ସିତ ଅର୍ଥରେ କୁର ପ୍ରୟୋଗ କରାଯାଇଥାଏ। କେମିତି? ସେ କହୁଛି ଶୋଭନ ଏବଂ ସୁନ୍ଦର ଅର୍ଥରେ ସୁ ବ୍ୟବହାର କରାଯାଏ ଆଉ କୁତ୍ସିତ ଅର୍ଥରେ କୁ ପ୍ରୟୋଗ କରାଯାଏ। ଦେଖ, ଏମିତି କେମିତି? ସୁବାଳକ ପ୍ରଶଂସିତ ଭବତି। ତ ସୁ ଅର୍ଥାତ୍ ଶୋଭନ ବା ସୁନ୍ଦର। ତ ଶୋଭନ ବାଳକ, ଯେ ବାଳକ ଶବ୍ଦର ଯେମିତି ଆମର କି ଏକ ବଚନ, ପ୍ରଥମ ବ୍ୟକ୍ତି ଏକ ବଚନ ହେଲା, ସେମିତି ଶୋଭନ ହେଲେ ମଧ୍ୟ ପ୍ରଥମ ବ୍ୟକ୍ତି ଏକ ବଚନ ହେବ। ତ ଏଠି ତୁମର ସମସ୍ତ ପଦ ଦେଲା ସୁବାଳକ, ବ୍ୟାସ ବାକ୍ୟରେ ହେବ ଶୁଭନ ବାଳକ। ଠିକ୍ ଅଛି। ସେମିତି ସୁଶେଷ୍ୟ ମାନେ କ'ଣ? କ'ଣ ଏଇଟା ଶିଷ୍ୟ ହେଲା ବାଳକଉ ନା ନାଇଁ? ସେମିତି ଶୋଭନଉ। ଠିକ୍ ଅଛି। କ'ଣ ସୁମାତରହ ମାନେ ଶୋଭନା ମାତରହ। ତ ଏଇଭଳି ଭାବରେ ତୁମର କ'ଣ ହେବ? ସମସ୍ତ ପଦରୁ ବ୍ୟାସ ବାକ୍ୟ କରିବ। ଯଦି ଏଇଠି ଦେଖ, କୁବୁଦ୍ଧି ନିନ୍ଦନୀୟ ଭାବତି, ସବୁବେଳେ କ'ଣ କୁବୁଦ୍ଧି ଦ୍ୱାରା କ'ଣ? କୁ ବୋଲେ କ'ଣ? କୁଶ୍ଚିତ। ସେଠି ଦେଲେ କୁରେ କୁଶ୍ଚିତ ହେବ, ସୁରେ ଶୋଭିତ ହେବ। ସେ ବୁଦ୍ଧି କୁଶ୍ଚିତ କ'ଣ? କୁଶ୍ଚିତ ବୁଦ୍ଧି। ଯଦି କୁଶ୍ଚିତ ବୁଦ୍ଧି ଥିବ ସମସ୍ତ ପଦରେ ବୋଲେ କୁବୁଦ୍ଧି, ଯଦି ସମସ୍ତ ପଦରେ ଥିବ ବ୍ୟାସ ବାକ୍ୟରେ କୁଶ୍ଚିତ ବୁଦ୍ଧି। ଠିକ୍ ଅଛି। ଏଇଭଳି ଭାବରେ ହେବ। ସେମିତି ଏଇଭଳି ଭାବରେ କେତେକ ଲକ୍ଷ୍ୟ କର, କା ପୁରୁଷ କୁଶ୍ଚିତ ପୁରୁଷ, କିନ୍ନର କିଶ୍ଚିତ କିନ୍ନରହ, ନରହ ମାନେ ଗୋଟେ କ'ଣ ଆମର ସ୍ତ୍ରୀଲିଙ୍ଗରେ ଯାଉଛି। ସେମିତି କାଜଳ କା ଜଳମ୍, ତ କୁଶ୍ଚିତମ ଜଳମ୍ ନା ନାଇଁ? କ ବୋଲେ କ'ଣ? କୁଶ୍ଚିତ। ତ କୁଶ୍ଚିତ ଜଳମ୍ ଯେମିତି ହେଇଛି ସେମିତି କୁଶ୍ଚିତମ ହେବ। ସେଇଭଳି ଭାବରେ ସେମିତି ସେଇଭଳି ଭାବରେ ଏଇ ମଧ୍ୟ କିମ୍ କା ଉପଯୁକ୍ତ ଉଦାହରଣ ଗୁଡ଼ିକ କୁଶ୍ଚିତ ଅର୍ଥରେ କା, କିମ୍, କତର ମଧ୍ୟ ପ୍ରୟୋଗ ହୋଇଥାଏ। ଯେମିତି ଅଧୁନା ତ୍ୱମ୍। ଦେଖ, ଏଠି ସ୍ୱ ବା ନିଜ ପଦ ସହିତ ଯଦି ଥିବ ତାହେଲେ କ'ଣ ନିଜ ପଦ ସହିତ ବିଶେଷଣ ମଧ୍ୟ ହୋଇଥାଏ। କୋ ବଂଶମ ଦୁଗ୍ଧମ ପିତମ ଈଷତ୍ ଉଷ୍ଣମ। ଠିକ୍ ଅଛି। କର ହେଲେ କ'ଣ? ଈଷତ୍ ଆସିଲା। ସେମିତି ଅଧୁନା ତ୍ୱମ୍ ସ୍ୱର୍ଗମ କ'ଣ? ଗଛ। ତ କ'ଣ ଏଠି ହେଲା? ଗୃହମ ଆସିଲା ବେଲେ କ'ଣ? ଗୃହମ ହେଉଛି ଗୋଟେ କ'ଣ? ଗୃହ ଗୋଟେ କ'ଣ ଅକାରାନ୍ତ ନା ନାଇଁ? ତ ସେମିତି ସ୍ୱ ମାନେ କ'ଣ? ନିଜ। ତ ସ୍ୱମ୍ ଗୃହମ ତତ୍। ଠିକ୍ ଅଛି। ତ୍ୱମଟା ତ କ'ଣ ହେଲା? ସେମିତି ଭାବରେ ସ୍ୱଜନନୀ ସ୍ୱଜନନୀ, ବାଳକ ସ୍ୱମିତ୍ରମ ବୋଲେ କ'ଣ? ସ୍ୱମିତ୍ରମ ତତ୍। ସେମିତି ନିଜ ନିଜ ମତମ ବୋଲେ କ'ଣ? ନିଜମ ମତମ ତତ୍। ତ ଏଇଭଳି ଭାବରେ ଆମର କାହିଁକିନା ତତ୍ କେମିତି ହେବ? କାହିଁକିନା ଏଇଟା ଆମର ବାଳକମ ଅଛି। ସେମିତି ଆମର କ'ଣ ବାଳକମ ଶବ୍ଦରେ ଯେମିତି ଦ୍ୱିତୀୟ ବ୍ୟକ୍ତି ଏକ ବଚନ, ସେମିତି ଆମର ନିଜମ ମତମ ତତ୍ ହେବ। ଠିକ୍ ଅଛି। ପୁଣି ନେକ୍ସଟ ଯିବା। ନେକ୍ସଟ ସମୟରେ ଯେଉଁ ଆମର ଆସିବ ସପ୍ତାହରେ, ସେଇ ସପ୍ତାହରେ ଆମେ ମଧ୍ୟପଦିଲୋପି କର୍ମଧାରୟ ସମାସ ପଢ଼ିବ, ଉପମାନ କର୍ମଧାରୟ ସମାସ ପଢ଼ିବ ଏବଂ ଉପମିତ କର୍ମଧାରୟ ସମାସ ପଢ଼ିବ ଏବଂ ରୂପକ କର୍ମଧାରୟ ସମାସ। କିନ୍ତୁ ଏଠାରେ ଯେଉଁ ଦ୍ୱିଗୁ ସମାସ ଅଛି, ଏଠି ଦ୍ୱିଗୁ ସମାସ ଆସିବ ନାହିଁ ପରୀକ୍ଷାରେ, କିନ୍ତୁ ଆମେ ସେଇ ଜିନିଷ ବି ପଢ଼ିନେବା, ଜାଣିବା ଆବଶ୍ୟକ ଅଟେ। ତ ଏହି 5ଟି ନେକ୍ସଟ ଆମେ ପାର୍ଟ 2ରେ ପଢ଼େଇବା ଏବଂ ତା ସହିତ ଆମେ କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ କରାଇବା। ତାପରେ ଆମେ ନେକ୍ସଟ ପୁଣି ଦ୍ୱନ୍ଦ୍ୱ ସମାସକୁ ଯିବା। ଏବେ ଆମେ କ'ଣ କରିବା? ଆମେ ଏହି ସବୁ ଯେଉଁ ବିଶେଷ୍ୟ ବିଶେଷଣ କର୍ମଧାରୟ, ଏଇ କର୍ମଧାରୟ ସମାସରେ ମୁଁ କିଛି ହୋମୱାର୍କ ଦେବି ତୁମମାନଙ୍କୁ, ଯାହାଫଳରେ ତୁମମାନେ କରିକି ମୋତେ ହ୍ୱାଟ୍ସଆପ୍ ଜରିଆରେ ସେଣ୍ଡ କରିବ। ଏବଂ ପୁଣି ନେକ୍ସଟ ଆମେ କ୍ଲାସ୍ରେ ସାକ୍ଷାତ କରିବା। ଏତିକିରେ ବିଦ୍ୟା ନେଉଛି। ନମସ୍କାର।